ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଯାହା ବିଷୟରେ କଥା ହେବା, ଯାହା ବିଷୟରେ ଆଲୋଚନା କରିବା, ସେ ଆଉ କେହି ନୁହେଁ, 18 ମାସର କଅଁଳ ଶିଶୁ, ଯାହାକି ଦୁନିଆ ଦେଖିନି ଭଲରେ କି ଦୁନିଆକୁ ଭଲରେ ଚିହ୍ନିନି କି ଜାଣିନି। ସେ ହେଉଛି ସେଇ ରାଜବୀର, ଯାହାକି SMA ରୋଗରେ ପୀଡ଼ିତ। ଆଜ୍ଞା, 2 ଟଙ୍କା ନାହିଁ କରିକି ଆଜ୍ଞା ଦିଅନ୍ତୁ। 4.5 କୋଟି ଓଡ଼ିଆ, 2 ଟଙ୍କା ନାହିଁ କରିକି ଆଜ୍ଞା ଦିଅନ୍ତୁ। 5 ଟଙ୍କା କରି ଦିଅନ୍ତୁ ଆଜ୍ଞା, 10 ଟଙ୍କା କରି ଦିଅନ୍ତୁ। ଆପଣଙ୍କ ପାଖରେ ଯାହା ଅଛି ଆଜ୍ଞା ଦିଅନ୍ତୁ। ଏହି ରୋଗ ଏବେ ଭଲ ହେବା ପାଇଁ 16 କୋଟି ଟଙ୍କାର ଇଞ୍ଜେକ୍ସନର ଆବଶ୍ୟକ। ତ ସେ 16 କୋଟି ଟଙ୍କା ତା ମା କେଉଁଠୁ ଆଣିବ? ସେ ଏକ ଗରିବ ଫ୍ୟାମିଲିର। ତ ଆମେମାନେ ଯଦି ସାହାଯ୍ୟର ହାତ ବଢ଼େଇବା, ନିଶ୍ଚିନ୍ତ ଭାବରେ ସେ ପିଲାଟି ଭଲ ହେଇପାରିବ। ସମସ୍ତ ଓଡ଼ିଶାବାସୀକୁ ଅନୁରୋଧ କରୁଛି, ଦୟା କରିକି ମୋ ପୁଅକୁ ମୋତେ ଭିକ୍ଷା ଦିଅନ୍ତୁ। ସାରା ଓଡ଼ିଶାବାସୀକୁ ମୋର ଅନୁରୋଧ କି ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ପିଲାଟିକୁ ଟିକେ ସାହାଯ୍ୟ କରିବା, କାରଣ ତା ମା ଆଜି ତା ଛୁଆ ପାଇଁ ଜୀବନର ଭିକ୍ଷା ମାଗୁଛି। ଆମ ପାଖରେ 30 ଦିନ ଅଛି। ସେଇ 30 ଦିନ ଭିତରେ ତାକୁ ସେଇ ମେଡିସିନ ଦେବା ପଡ଼ିବ। ମୁଁ ବହୁତ ଦିନ ହେଲା ବାର ଦୁଆର ବୁଲୁଛି। ଦୟା କରିକିରି ସମସ୍ତେ ଓଡ଼ିଶାବାସୀ ମୋତେ ସାହାଯ୍ୟ କରନ୍ତୁ ମୋ ପୁଅକୁ ବଞ୍ଚେଇବା ପାଇଁ। ଆମେ ପିଲାଟାକୁ 4.5 କୋଟି ଲୋକ ଯଦି 5 ଟଙ୍କା କିମ୍ବା 10 ଟଙ୍କା ହିସାବରେ ଆମେ ସାହାଯ୍ୟ କରିପାରିବା, ତାହେଲେ ପିଲାଟି ଆରାମସେ ଭଲ ହେଇପାରିବ। ମୁଁ ଡିସ୍କ୍ରିପସନରେ ଆକାଉଣ୍ଟ ନମ୍ବର ଏବଂ ଫୋନ୍ପେ ନମ୍ବର ଦେଇଦେଇଛି। ତ ଆପଣମାନେ କିଛି ସାହାଯ୍ୟ କରନ୍ତୁ। ଆଉ ମଧ୍ୟ ଆପଣ ଛୋଟ ସାହାଯ୍ୟ କରିପାରିବେ। ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ କିଛି ଦାନ ନ କଲେ ମଧ୍ୟ ଯଦି ଆପଣ 10 ଜଣଙ୍କ ପାଖକୁ ସେୟାର କରିବେ, ତାହେଲେ 10 ଟଙ୍କା ଲେଖା ହିସାବରେ ତା ପରିବାର ପାଖରେ 100 ଟଙ୍କା ପହଞ୍ଚି ଯାଇପାରିବ। ତ ମୋର ଛୋଟିଆ ପ୍ରୟାସ, ତ ମୋର ଛୋଟିଆ ଅନୁରୋଧ, ଆପଣମାନେ ସମସ୍ତେ ସାହାଯ୍ୟରେ ହାତ ବଢ଼େଇବେ। ଜୟ ଜଗନ୍ନାଥ।